ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତ ଭାଉଜଟା ଜାଣିପାରିବନି ମୋ ହସ ପଛର ଲୁହଟା କେମିତି ମୋ କଲିଜାଟାକୁ ଟିକ୍ ଟିକ୍ କରି କାଟି ଦଉଛି। ଏଇ ଦେଖିବନି କିନ୍ତୁ ରାଗୁଥିଲା, ଅଭିମାନ କରୁଥିଲା, ଝାଡୁ ଧରି ମାରିବାକୁ ଆସୁଥିଲା। ଆଉ ଦିନ କେଇଟା ପରେ ଗୋଟିଏ ବିଛଣାରେ ଶୋଇ ରହିବ। ତା କଥାକୁ ଆଖି ପିଠା ଖୋଲା ଅଛି କି ବନ୍ଦ ଅଛି କିଛି ଜାଣି ହବ। ଜାଣିଛୁ ନମିତାର ଲମ୍ବା ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହୋଇଥିଲା। ଆଉ ଦିନ କେଇଟା ପରେ ମୁଣ୍ଡର ଚୁଟି ସବୁ ଉପୁରି ଯିବ। ଯୋଉ ମୁହଁରୁ ବାସୁଳି মাজା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି ଆଁ କଲେ ରକ୍ତ ବାହାରିବ। କାହିଁକି ଭାଇ? କାହିଁକି ଏମିତି ହବ? ଭାଉଜଙ୍କର କଣ ହେଇଛି? ବ୍ଲଡ କ୍ୟାନ୍ସର। ମିଛ କହୁଛ ତୁ? କଥା ସତ ହୁଅନ୍ତା କି? ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କ କଥା ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡି ନ ଯାଆନ୍ତା କି? ତାମାନେ ଭାଉଜକୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ ରୋଗର ଲକ୍ଷଣ। ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ? ନାଇଲୋ ଭଉଣୀ, ଦୋଷ ଆମର ନୁହଁ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରି ଯାଇଥିଲା। ଯୋଉ ଅକ୍ଷରଟା ଦେଖାଯାଉନି ସେଇଟା ଆମ ପାଇଁ ସୁଖ।